ସାଙ୍ଗମାନେ ଆଉ କାମ ସରିଗଲା ଏବେ ସାଙ୍ଗମାନେ ମୁଁ ଏ ପହଞ୍ଚିଗଲି ବିଲରେ। ଏବେ ଷ୍ଟାର୍ଟ ହେଇଯିବ ସାର ପକା। ଆଉ ବର୍ଷା 4-5 ଦିନ ହେବ ଲାଗି ରହିଥିଲା, ଯେହେତୁ ଆମେ ସାର ପକାଇ ପାରୁନଥିଲୁ। ଏବେ ବର୍ଷା ଛାଡ଼ିଛି, ଆମେ ଶୀଘ୍ର ପଳେଇ ଆସିଲୁ ସାର ପକାଇବା ପାଇଁ। ଦେଖନ୍ତୁ ପାଗ ବି ମଧ୍ୟ ବହୁତ ମାନେ ଇଏ ବର୍ଷା ଆନ୍ତି ଦେଇଛି ତ ଆମେ ଷ୍ଟାର୍ଟ କରିଦେବୁ ସାର ପକା। ଆଉ ଚାଲନ୍ତୁ ଦେଖିବା ସାର ପଡ଼ିବ, ତାପରେ ସାର ପକାଇକି ଜଲ୍ଦି ପଳେଇବା, କାହିଁକିନା ବର୍ଷା ଜୋର ହେଲାଣି। ପଳେଇବା ପାଇ ପଛରେ ସାର ପକାଉଛନ୍ତି, ମୁଁ ବି ଯାଉ ସାର ଦିଟା ପକାଇଦିଏ, ତାପରେ ବାହାରିବା। ସାର ତ ପଡ଼ି ସାରିଲି, ମୁଁ ପକାଇଦେଲି। ଆଉ ଗୋଟେ ବିଲକୁ ଯିବି ପକାଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ ବର୍ଷା ପୁରା ଜୋର ଆସିଲାଣି, ପୁରା ଜୋର ବର୍ଷା ଆସୁଛି। ଦେଖନ୍ତୁ ବର୍ଷା ଜୋର ଆସିଲାଣି, ଶୀଘ୍ର ଯାଉଛି ଆମେ ସାର ପକାଇ ଦେଇକି ଅଲଗା ଜାଗା। ଭଲ ଅଛି, ଭଲ ହେଇଛି, କିନ୍ତୁ ପାଣି ଟିକେ ଶୁଖିଯାଇଛି। ଦେଖିପାରୁଥିବେ ସେଠି ସାର ବାବା ପକାଉଛନ୍ତି। ଜୀବନର ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି। ସାଙ୍ଗମାନେ ଏବେ ସେ ବିଲ ସାର ପଡ଼ିଆ ସରିଗଲା। ଏବେ ଯାଉଛୁ ଆମ ଆଉ ଗୋଟେ ବିଲ ପାଖାପାଖି ଅଛି, ଯାଉ ସେଠି ସାର ପକାଇବା। ଦେଖନ୍ତୁ ଏ ସାର ବର୍ତ୍ତମାନ ନେଇକି ଯାଉଛି ସେ ବିଲକୁ ସାର ପକାଇବା ପାଇଁ। ବାପା ମଧ୍ୟ ଆଗରେ ଛାଡ଼ିଛନ୍ତି, ମୁଁ ଯାଉଛି ପଛେ। ସେ ବିଲରେ ସାର ପକାଇଲା ପରେ ସରିଯିବ, ମୁଁ ଘରକୁ ପଳାଇବି ଆଉ। ତାପରେ ବର୍ଷା ଯାହା ହଉ ଟିକେ ଜୋର ଆଇଥିଲା, କିନ୍ତୁ ବର୍ଷା ଅଳ୍ପ ହେଇ ପଳେଇଲା। ତାପରେ ଏବେ ଯାଉଛି ସାରଟା ପକାଇଦେବା। ସାର ପକାଇ ମୁଁ ଘରକୁ ସାଙ୍ଗମାନେ ଆଉ କାମ ସରିଗଲା। ଏବେ ବର୍ତ୍ତମାନ ଘରକୁ ଯିବି, ସନ୍ଧ୍ୟା ବି ଦେଖ ହେଇଗଲା। ଏବେ ଯାଉଛି ଘରକୁ ଯିବି। ଆଉ ବିଲରେ ସବୁ ସାର ପଡ଼ିଗଲା, ଆଉ କିଛି ବିଲଟା ବାକି ଅଛି, କାଲି ପକାଇଦେବା। ଆଉ ସନ୍ଧ୍ୟା ହେଇଗଲା, ପଳେଇଗଲା, ବର୍ଷା ବି ଜୋର ହେଇଲାଣି, କାଲି ପକାଇବି। ଆଉ ମୁଁ ଯାଉଛି ବର୍ତ୍ତମାନ, ସାର ପକା ସରିଗଲା, ମୁଁ ଘରକୁ ଯିବି। ଆଉ ତୁ ଯାଇଥିଲୁ କୁଆଡ଼େ? ନାଇଁ ଏଇଠି ଆଇଥିଲି ବିଲ ବାଡ଼ି ଦେଖିବାକୁ। ଆଉ ମୁଁ ଯାଉଛି ଘରକୁ ଯାଉଛି। ହଉ ଯିବୁ ନା ମୁଁ ଯାଉଛି? ନା ତମେ ଯାଅ, ମୁଁ ଯିବି ଆଉ। ହଉ ଯାଉଛି ହେଲା। ସାଙ୍ଗମାନେ ମୋ କାମ ସରିଗଲା, ବିଲରେ ସବୁ ସାର ସରିଗଲା। ଏବେ ଯାଉଛି ଘରକୁ।